ଆମର ଇଏ ଗୋଟିଏ କେସ୍, ଯେଉଁଥିରେ କି ଆମର ସୋନପୁରର ବ୍ୟାଙ୍କ ଅଫ୍ ବରୋଦା ବ୍ରାଞ୍ଚ ଏଇଥିରେ 2019ରୁ 2021 ଭିତରେ, 2 ବର୍ଷ ଭିତରେ ପ୍ରାୟ 65ଟି ଫେକ୍ ଗୋଲ୍ଡ ଲୋନ୍, ମାନେ ପିତ୍ତଳ ଦେଇକି ଲୋନ୍ ନେଇଥିଲେ, ଯେଉଁଟାକି ସୁନା ଋଣ ତାକୁ କରିଥିଲେ, ଯେଉଁଥିରେ 52,83,100 ଟଙ୍କା ଠକମାନେ ବ୍ୟାଙ୍କରୁ ଲୁଟି ନେଇଛନ୍ତି। ଏବଂ ଏଥିରେ 10 ଜଣ ଲୋନି ଏବଂ ଜଣେ ଗୋଲ୍ଡ ସ୍ମିଥ୍, 11 ଜଣ ଅଛନ୍ତି ଏଥିରେ ଏକ୍ୟୁଜ୍। ଏଥିରୁ ଆମେ ସାତ ଜଣଙ୍କୁ ଗିରଫ କରିଛୁ। ଗୋଲ୍ଡ ସ୍ମିଥ୍ ମଧ୍ୟ ତା ଭିତରେ ଅଛନ୍ତି। ଏବଂ ଆମେ ଏଥିରେ ଈଶ୍ୱର ଚନ୍ଦ୍ର ସରାଫ, ତାଙ୍କ ପୁଅ ସୁରେନ୍ଦ୍ର ସରାଫ, ଏମାନେ ସିଲାଟି ଗାଁର, ଅଞ୍ଜନ ସା ଏବଂ ହଜାରୁ ସାହୁ, ଡାକ୍ତର ସେଠ, ରାମଚନ୍ଦ୍ର ବଣିଆ, ଜୟନାରାୟଣ ମହାରଣା ଏବଂ ସ୍ୱର୍ଣ୍ଣକାର ଜୟନାରାୟଣ ମଣିଆ, ଏମିତି ହେଇକି ଏ ଲୋକମାନଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ନକଲି ସୁନା ବା ପିତ୍ତଳ ଦେଇ ବ୍ୟାଙ୍କରୁ ଗୋଲ୍ଡ ଲୋନ୍ ନେଇଥିଲେ। ଏବଂ ଏଇ ଯେଉଁ ସୁନାରୀ ଯିଏ ଗୋଲ୍ଡ ସ୍ମିଥ୍, ସିଏ ତାଙ୍କ ପାଇଁ ନକଲି ସାର୍ଟିଫିକେଟ୍ ଆରେଞ୍ଜ କରିଥିଲେ ଏବଂ ସେଇ ସାର୍ଟିଫିକେଟ୍ ଜରିଆରେ ବ୍ୟାଙ୍କ ତାଙ୍କୁ ଲୋନ୍ ଦେଇଥିଲେ। ବର୍ତ୍ତମାନ ଆମେ subject to verification and interrogation of the bank officials ଆମେ ତାକୁ ଦେଖିବୁ ଯେ କୌଣସି ବ୍ୟାଙ୍କ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ଏବଂ ଆଜି ଯେଉଁମାନଙ୍କୁ ଗିରଫ କରାହେଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କେତେ ଜଣଙ୍କୁ ସାର୍ ଫରୱାର୍ଡ଼ କରାଯାଇଛି? ଆଜି ସାତ ଜଣଙ୍କୁ କୋର୍ଟ ଚାଲାଣ କରାଯିବ, including the goldsmith. Thank you.